ଆମର ଏଫ୍ ଏମ୍ ଡି ସ୍ପେଶାଲିଷ୍ଟ ଡକ୍ଟର ଏମ୍ ଏମ୍ ଗିରି ସିଏ ଆଜି ସାମ୍ପଲ୍ କଲେକ୍ସନ୍ କରିଛନ୍ତି ମା' ଠୁ ଏବଂ ଛୁଆ ପିଲାଙ୍କଠୁ କରିଛନ୍ତି ଆଉ ସେଇଟା କଲେକ୍ସନ୍ କରି ତାଙ୍କୁ ଆମେ ଲେବେଲ୍ କରିକି ଦେଇଛୁ ପୋଲିସ ଏସ୍କର୍ଟ ପାର୍ଟିକୁ ଆମେ ହ୍ୟାଣ୍ଡ ଓଭର କରିଛୁ ସେମାନେ ଷ୍ଟେଟ୍ ଫରେନ୍ସିକ୍ ଲାବୋରେଟୋରୀ ନେଇ ଟେଷ୍ଟ କରିକି ଆମକୁ ଜଣେଇବେ ସେଇଟା ତ 10-15 ଦିନ ଲାଗେ ଶୀଘ୍ର ବି ହେଇପାରେ ସେମାନେ ଯେତେ ଶୀଘ୍ର କରିପାରିବେ ହେଇପାରେ ସେମାନେ ଭଲ ଅଛନ୍ତି କିଛି ଅସୁବିଧା ନାହିଁ ପୁରା ଭଲ ଅଛନ୍ତି ଏଥିରେ ଡିଏନ୍ଏ ଟେଷ୍ଟ ଜଣାପଡ଼ିବ ଡିଏନ୍ଏ ମ୍ୟାଚ୍ କଲେ ଜାଣିବେ ସେ ତାର ଝିଅ ବୋଲି ଆଉ ହଁ ଯଦି ନହେଲା ଲିଗାଲ ପ୍ରୋସିଜର ଯାହା ଅଛି ସେଟା ପୋଲିସ କରିବେ ତା ପ୍ରୋସିଜରଟା ବ୍ଲଡ୍ ସାମ୍ପଲ୍ ନିଆଯାଏ ଝିଅର ଆଉ ମା